ଡିସେମ୍ବର 16ରୁ ରତ୍ନଭଣ୍ଡାର ମରାମତି ପାଇଁ ଏଏସ୍ଆଇ ତୟାର। ଆସନ୍ତା 36ଟା ନିଯୋଗ ବୈଠକରେ ଲାଗିବ ମୋହର। ପହିଲି ଭୋଗ ନୀତିକୁ ନଜରରେ ରଖି କରାଯିବ ରତ୍ନଭଣ୍ଡାର ମରାମତି। ଆଇନମନ୍ତ୍ରୀ କହିଲେ ଜାନୁଆରୀ 31 ସୁଦ୍ଧା ସରିବ ରତ୍ନ ଗଣତି ମଣତି। ବାରମ୍ବାର ଦାବି ସତ୍ତ୍ୱେ ଭିତର ରତ୍ନଭଣ୍ଡାର ଖୋଲିନଥିଲେ ନବୀନ ସରକାର। ଏବେ 39 ବର୍ଷ ପରେ ରତ୍ନଭଣ୍ଡାର ମରାମତି କରାଇବେ ବିଜେପି ସରକାର। ଡିସେମ୍ବର 16 ତାରିଖରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି। ଏଥିପାଇଁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ସମ୍ପୂର୍ଣ୍ଣ ପ୍ରସ୍ତୁତ। ରତ୍ନଭଣ୍ଡାରର ପୂର୍ଣ୍ଣାଙ୍ଗ ତଥା ଦୀର୍ଘସ୍ଥାୟୀ ମରାମତି ଉପରେ ଏଏସ୍ଆଇ ଦେଉଛି ଗୁରୁତ୍ୱ। ସେପଟେ ସେହି 16 ତାରିଖରୁ ଆରମ୍ଭ ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ପହିଲି ଭୋଗ ନୀତି। ତେଣୁ ମହାପ୍ରଭୁଙ୍କ ନୀତିକାନ୍ତି ଓ ଭକ୍ତଙ୍କ ଦର୍ଶନକୁ ନଜରରେ ରଖି ଏଏସ୍ଆଇକୁ ମରାମତି ପାଇଁ ଦିଆଯିବ ଅନୁମତି। ଏନେଇ 36ଟା ନିଯୋଗ ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଏଏସ୍ଆଇ ଦିନକୁ 5 ଘଣ୍ଟା ମରାମତି କରିବାକୁ ଅନୁମତି ମାଗିଥିବା ବେଳେ 36ଟା ନିଯୋଗ ବୈଠକରେ ନିଆଯିବାକୁ ଥିବା ନିଷ୍ପତ୍ତି ଆଧାରରେ ଆରମ୍ଭ ହେବ ମରାମତି କାମ। ଆମେ ରେଡି ଅଛୁ, ଖାଲି ଟାଇମ୍ ଫିକ୍ସ ହେଲେ କାମ ଷ୍ଟାର୍ଟ ହବ। ଆମେ ତ ମାଗି ଦେଇଛୁ ଅଲରେଡି, ସେଗୁଡ଼େ ସେମାନେ ବି ରାଜି ଅଛନ୍ତି। ଖାଲି ସେ ଗୋଟେ କଣ ନିଷ୍ଟି ସ୍ଥାନୀୟ ବୋଧେ କାଲି ମିଟିଂ ବସିବ, କାଲି ନା ପରଦିନ 10 ତାରିଖ। ତାପରେ ସେ ନୀତି ଅନୁସାରେ ଟାଇମ୍ ଦେବେ। ଆମେ 5 ଘଣ୍ଟା 6 ଘଣ୍ଟା ମାଗିଛୁ ଡେଲି। ଆଉ ଆମେ ତାଙ୍କୁ ଦେଇଛୁ ଯେ ଆମକୁ ଯେତେ ଷ୍ଟାର୍ଟ ଦେବ ଆମେ ଷ୍ଟାର୍ଟ କରିଦେବୁ। ଲଗଭଗ ଆମେ ଦେଖିଲେ ଟେଣ୍ଟେଟିଭଲି ଆମେ ପ୍ଲାନିଂ କରିଛୁ 16th ରୁ ଷ୍ଟାର୍ଟ କରିବୁ ପ୍ଲାନିଂ। ରତ୍ନଭଣ୍ଡାର ମରାମତି ବି ଏକ ପ୍ରସଙ୍ଗ ଅଛି, କେତେ ଦିନରେ ସମାପ୍ତ ହେବ ସେଥିରେ ଏଏସ୍ଆଇର ବି କର୍ତ୍ତୃପକ୍ଷ ରହିବେ। ଏବଂ ତା ପାଇଁ ସ୍ପେଶାଲ ଯେଉଁ ଆମର ନୀତି ରହେ ସେଟା କେମିତି ନୀତି ନିର୍ଘଣ୍ଟ ରହିବ, ଡେଲି କେଉଁ ସମୟରେ ଦ୍ୱାରପିଡ଼ା ନୀତିଟି ହେବ ଏବଂ କେଉଁ କେଉଁ ସମୟରେ ଏଏସ୍ଆଇ କେଉଁ ୱିଣ୍ଡୋଟି ଦିଆ ହେବ ତାପରେ ମୁଖ୍ୟତଃ ଆଲୋଚନା ହେବ। ମରାମତି ସମୟରେ ଦ୍ୱାରପିଡ଼ା ଠାରୁ ଦ୍ୱିତୀୟ ଭୋଗ ମଣ୍ଡପ ପର୍ଯ୍ୟନ୍ତ ନୀତି ସରଳ କରିବା ସେବାୟତମାନଙ୍କ ବଡ଼ ଦାୟିତ୍ୱ ରହିବ। ଦରକାର ପଡ଼ିଲେ ଅଧିକ ପାଳିଆ ସେବକଙ୍କୁ ପାଉଣା ଦେଇ ନିଯୁକ୍ତ କରାଯାଇପାରିବ ବୋଲି ପରାମର୍ଶ ଦେଇଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ। ଭକ୍ତଙ୍କ ଦର୍ଶନ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପଡ଼ିବ। ମରାମତି କାମ ବେଳେ ଭିତର କାଠ ଦର୍ଶନ ବନ୍ଦ ହୋଇପାରେ। ରତ୍ନଭଣ୍ଡାର ଖୋଲି ମରାମତି କରିବା ରାଜ୍ୟ ବିଜେପି ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ। ତେଣୁ ଦୀର୍ଘସ୍ଥାୟୀ ମରାମତି କରି ଏହାକୁ ଆଗକୁ 200ରୁ 300 ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ରଖିବାକୁ ଅନୁରୋଧ କରିଛନ୍ତି ସେବାୟତ। ସମସ୍ତ ସେବାୟତମାନେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ନିଶ୍ଚିତ ଭାବରେ ଭଣ୍ଡାର ମରାମତି କିପରି ଭାବରେ ଗୋଟେ ଦୀର୍ଘସ୍ଥାୟୀ ମରାମତି କରାଯିବାର ଯୋଜନା ଯେଉଁ କରୁଛନ୍ତି ଗୋଟେ ନିଶ୍ଚିତ ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ। ଏବଂ ଯେତେ ଅସୁବିଧା ହେଲେ ମଧ୍ୟ ଆମେ ନୀତିକାନ୍ତି ଏବଂ ଭକ୍ତମାନଙ୍କର ଗହଳିକୁ ଦୃଷ୍ଟିରେ ରଖିକରି ତାଙ୍କୁ ପ୍ରାଧାନ୍ୟ ଦେଇ କାର୍ଯ୍ୟକୁ ମଧ୍ୟ କିପରି ଭାବରେ ଆଗକୁ ନିଆଯିବ ଆମକୁ ନିଶ୍ଚିତ ଭାବରେ ଏହାର ଗୋଟେ ରୂପରେଖ ପୂର୍ଣ୍ଣାଙ୍ଗ ରୂପରେଖ ଆମ ଆଗରେ ପ୍ରସ୍ତୁତ ହୋଇକରି ଆସିବ। ନୀତି ପ୍ରଶାସକ ଏବଂ କମାଣ୍ଡର ଏମାନଙ୍କୁ ଦାୟିତ୍ୱ ଦିଆଯାଇଛି କେଉଁଭଳି ଭାବରେ ନୀତିକାନ୍ତି ହେବ, କେଉଁଭଳି ଭାବରେ ସେବାୟତଙ୍କ ସହଯୋଗ ମିଳିବ। ଆଉ ଇଏ ଗୋଟିଏ ଜିନିଷ ଯେଉଁ ଫାଟ ହୋଇଛି ତା ଭିତରେ ଏବଂ ଯେଉଁ ବଳକା ହେଇଛି ବକଳା ଛାଡ଼ିଛି ଏବଂ ବାହାର ଭିତର ଏଇ ସମସ୍ତ ଜିନିଷଟାକୁ ତାକୁ ଗୋଟିଏ ସମୟ ଭିତରେ ସେମାନେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଏତିକି ଦିନ ଭିତରେ ତାକୁ ସାରିବେ, ଯେଉଁଟାକି ପୁଣି 200-300 ବର୍ଷକୁ ପର୍ଯ୍ୟନ୍ତ ସେ ଯେମିତି ଆହୁରି ସେ ରିପେୟାରିଂ ମାନେ ଆହୁରି ଯେମିତି ଭାବରେ ରତ୍ନଭଣ୍ଡାର କୌଣସି କାମ ନ ମାଗେ। ମରାମତି କାର୍ଯ୍ୟ ଅଛି ତାହା କେମିତି ଭଲ ଭାବରେ ହେବ ଆଉ ଯେତେ ଶୀଘ୍ର ହେବ, କାରଣ ଏଇଟା ଲୋକମାନେ ଅନେଇକି ବସିଛନ୍ତି। ଯେତେ ଜଲ୍ଦି ରତ୍ନଭଣ୍ଡାର କାର୍ଯ୍ୟ ସରିବ ତାପରେ ରତ୍ନ ଅଳଙ୍କାର ସବୁ ଗଣତି ମଣତି ହିଁ ଭିତରକୁ ଯିବ। ଆଉ ଓଡ଼ିଶା ସରକାର ମଧ୍ୟ ଅଲଗା ଭାବରେ ରତ୍ନଭଣ୍ଡାର ମରାମତି ପାଇଁ 5 କୋଟି ଟଙ୍କା ଅନୁଦାନ ଦେଇଛନ୍ତି, ଆଉ ମଧ୍ୟ ଯାହା ଆବଶ୍ୟକ ପଡ଼ିବ ତାହା ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମୋର ଆଶା ବହୁ ଜଲ୍ଦି କାମ ସରିବ। 5 ଘଣ୍ଟା ହିଁ କାମ କରିବ, ସିଏ ତାଠୁ ଅଧିକା କରିପାରିବନି। ସିଏ କାହିଁକିନା ଦ୍ୱିତୀୟ ଭୋଗ ମଣ୍ଡପ, ପ୍ରଥମ ଗୋଟିଏ ଭୋଗ ମଣ୍ଡପ ସରିଲା ତ ସିଏ କାମ ଆରମ୍ଭ କଲା, ତାପରେ ଦ୍ୱିତୀୟ ଭୋଗ ମଣ୍ଡପ ଅଛି ଯେଉଁ 5ଟା ପରେ ଖୋଲିବ, ସେ 5ଟା ପରେ ସିଏ ତା ଦ୍ୱିତୀୟ ଭୋଗ ମଣ୍ଡପ ଅନେକ କାର୍ଯ୍ୟ ଯାହା ଚାଲିବ ତା ଚାଲିବ। ମରାମତି ପରେ ଭିତର ରତ୍ନଭଣ୍ଡାରରୁ ବାହାରିଥିବା ସମସ୍ତ ରତ୍ନ ଅଳଙ୍କାରର ଗଣତି ମଣତି କରାଯିବ ଏବଂ ଜାନୁଆରୀ 31 ସୁଦ୍ଧା ଗଣତି ମଣତି କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ ଯେଉଁ ମରାମତି କାମ ଏବେ ତୁରନ୍ତ ଆରମ୍ଭ କରିଦିଆଯିବ, ମରାମତି କାମ ସରିବା ପରେ ପରବର୍ତ୍ତୀ ସମୟରେ ଯେଉଁ ଗଣତି ମଣତିର କଥା ଅଛି, ଥରେ ମରାମତି ଶେଷ ହେଲା ପରେ ଆମେ ସମସ୍ତ ଯେଉଁ ଅଳଙ୍କାର ଅଛି ଟେମ୍ପୋରାରୀ ଟ୍ରେଜେରୀରେ
ତାକୁ ପୁରାପୁରି ଭାବରେ ସେ ଭିତରକୁ ନେଲା ପରେ ହିଁ ଗଣତନ୍ତ୍ରମଣ୍ଡି ଆରମ୍ଭ ହେବ। ଆମେ ଚେଷ୍ଟା କରୁଛୁ ଜାନୁଆରୀ 31 ଭିତରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ସାରିବା ପାଇଁ ଏକ ଚେଷ୍ଟା ଆରମ୍ଭ ହୋଇଛି ଏବଂ ସେହି ଅନୁଯାୟୀ ବି ଏଏସ୍ଆଇକୁ ଆମେ ଅନୁରୋଧ କରିଛୁ ଯେ ତା ପୂର୍ବରୁ ସେ କାମ ସାରିବା ପାଇଁ, ଏବଂ ଆମେ ଭାବୁଛୁ ଜାନୁଆରୀ 31 ସୁଦ୍ଧା ଆମେ ଏକ ସ୍ପଷ୍ଟ ଚିତ୍ର ପାଇପାରିବୁ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଓ ଭିତର ରତ୍ନଭଣ୍ଡାର ଖୋଲିବାକୁ ଗତ ନିର୍ବାଚନରେ ବଡ ପ୍ରସଙ୍ଗ କରିଥିଲା ବିଜେପି, ଆଉ ରାଜ୍ୟବାସୀ ବି ଅଜାଡ଼ିଥିଲେ ସମର୍ଥନ। 24 ବର୍ଷର ନବୀନ ସରକାରକୁ ହଟାଇ ରାଜ୍ୟରେ ଗଠନ ହେଲା ଡବଲ ଇଞ୍ଜିନ ସରକାର, ଆଉ ସରକାର ଶପଥ ନେବାର ପ୍ରଥମ ଦିନ ବସିଥିବା କ୍ୟାବିନେଟ୍ରେ ଚାରିଦ୍ୱାର ଖୋଲିବା ଓ ଭିତର ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ଉପରେ ବାଜିଥିଲା ମୋହର। ଏଥିସହ ଶ୍ରୀମନ୍ଦିର ପାଇଁ 500 କୋଟିର ଏକ କର୍ପସ୍ ପାଣ୍ଠି ଗଠନ ନିଷ୍ପତ୍ତି ନେଇଥିଲେ ସରକାର। ଗତ ରଥଯାତ୍ରା ସମୟରେ ଭିତର ରତ୍ନଭଣ୍ଡାର ଖୋଲାଯାଇ ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍କୁ ସମସ୍ତ ଗଚ୍ଛିତ ରତ୍ନ ଅଳଙ୍କାର ସହ ସିନ୍ଧୁକ ଆଲମିରା ଆଦିକୁ ସ୍ଥାନାନ୍ତର କରାଯାଇଥିଲା। ଏହାପରେ ଏଏସ୍ଆଇ ତତ୍ତ୍ୱାବଧାନରେ ଏନ୍ଜିଆର୍ଆଇର ଭୂତତ୍ତ୍ୱବିଦମାନେ ଜିପିଆର୍ ସର୍ଭେ କରିଥିଲେ। ଜିପିଆର୍ ସର୍ଭେ ରିପୋର୍ଟ ଆସିବା ପରେ ଏଏସ୍ଆଇକୁ ରତ୍ନଭଣ୍ଡାର ମରାମତି ପାଇଁ ଚିଠି ଲେଖିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 48 ବର୍ଷ ପରେ ରତ୍ନଭଣ୍ଡାରର ହେବ ମରାମତି, ଏଥିପାଇଁ ଅତିରିକ୍ତ ବଜେଟ୍ରେ 5 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷ, ଏବଂ ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।